ବିବାହ ପରେ ମା ହେବା ଜୀବନର ସବୁଠାରୁ ବଡ଼ ଖୁସି ଘରେ ନୂଆ ଅତିଥି ଆସିବା ନେଇ ମାତା ପିତା ମଧ୍ୟ ଅତ୍ୟଧିକ ଖୁସି ରହିଥାନ୍ତି କିନ୍ତୁ ବେଳେବେଳେ କୌଣସି କାରଣରୁ ଗର୍ଭପାତ ହେବା ଦ୍ୱାରା ମାତା ପିତାଙ୍କୁ ବହୁତ ଦୁଃଖ ହୋଇଥାଏ ଗର୍ଭପାତ କୌଣସି କାରଣରୁ ହୋଇପାରେ କିନ୍ତୁ ଏହି ସମୟରେ ମା' ମନରେ ଗୋଟିଏ ପ୍ରଶ୍ନ ଆସିଥାଏ ଯେ କାହିଁକି ତାଙ୍କ ସହିତ ଏପରି ହେଲା ଏଣୁ ଆଜି ଆମେ ଗର୍ଭପାତରୁ ରକ୍ଷା ପାଇବା ପାଇଁ କିଛି ଖାସ୍ ସତର୍କତା ଅବଲମ୍ବନ କରିବା କଥା ଗର୍ଭବତୀ ସମୟରେ ଶାରୀରିକ ସ୍ୱାସ୍ଥ୍ୟରେ ଅନେକ ପ୍ରଭାବ ପଡ଼ିଥାଏ ବିଶେଷ କରି ଯଦି ଆପଣ ଅତ୍ୟଧିକ ମୋଟା ହୋଇଥାନ୍ତି କିମ୍ବା ଅଧିକ ଓଜନ ହୋଇଥାନ୍ତି ଏହାଦ୍ୱାରା ଆପଣଙ୍କ ଗର୍ଭପାତ ହେବାର ଭୟ ବଢ଼ିଯାଇଥାଏ ସିଡିସି ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସମୟରେ ମହିଳାମାନେ ଗର୍ଭବତୀ ହେବା ପୂର୍ବରୁ ଅତ୍ୟଧିକ ମୋଟା ହେବାର ଶିକାର ହୋଇଥାନ୍ତି ଗର୍ଭବତୀ ସମୟରେ ଅଧିକ ଓଜନ ବଢ଼ିବା ସଙ୍କଟାପନ୍ନ ପରିସ୍ଥିତି ଦେଖାଦେଇଥାଏ ଆଜିକାଲି ଅନେକ ମହିଳାମାନେ ମଦ୍ୟପାନ ଏବଂ ସିଗାରେଟରେ ଅଭ୍ୟସ୍ତ ଅଛନ୍ତି ମହିଳାମାନେ ଗର୍ଭାବସ୍ଥା ସମୟରେ ଯଦି ସେହି ଅଭ୍ୟାସ ଜାରି ରଖିଥାନ୍ତି ତେବେ ସେମାନଙ୍କର ଗର୍ଭପାତ ହେବାର ଭୟ ବଢ଼ିଯାଇଥାଏ ତମ୍ବାଖୁ ଏବଂ ଆଲକୋହଲ ଆଦି ଗର୍ଭରେ ବଢୁଥିବା ଭ୍ରୂଣକୁ କ୍ଷତି ପହଞ୍ଚାଇଥାଏ ମା ହେବା ସମୟରେ ଯଦି ଶରୀରରେ କୌଣସି ପ୍ରକାର ହର୍ମୋନ୍ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ ତେବେ ଏହା ଗର୍ଭପାତର କାରଣ ପାଲଟିଥାଏ ବିଶେଷ ରୂପେ ଶରୀରରେ ପ୍ରଜେଷ୍ଟରନ୍ ହର୍ମୋନ୍ର ସିକ୍ରିସନ୍ କମ୍ ହେବା ଦ୍ୱାରା ଭ୍ରଣଟି ପ୍ରସ୍ତୁତ ହେବାରେ କଷ୍ଟ ହୋଇଥାଏ ଏହା ଦ୍ୱାରା ଗର୍ଭପାତ ହେବାର ଆଶଙ୍କା ରହିଥାଏ ପ୍ରଥମରୁ ଯଦି ଏକରୁ ଅଧିକ ଗର୍ଭପାତ ହୋଇଥାଏ ତେବେ ଏହାର ଭୟ ଦୁଇଗୁଣ ବଢ଼ିଯାଇଥାଏ ଏହା ବ୍ୟତୀତ ମଧୁମେହ କିଡ଼ନୀ ରୋଗ ବା ଥାଇରଏଡ଼୍ ରୋଗ ହେବା ଦ୍ୱାରା ଗର୍ଭପାତ ହେବାର କାରଣ ବି ହୋଇଥାଏ ମାଆ ଗର୍ଭବତୀ ହେବା ସମୟରେ ତା'ର ବୟସ ସୀମା ସହିତ ଗଭୀର ସମ୍ବନ୍ଧ ରହିଥାଏ କାରଣ ତିରିଶ ବର୍ଷ ପରେ ଗର୍ଭପାତ ହେବାର ଭୟ ବଢ଼ିଯାଇଥାଏ